नमस्कार प्रश्नकाल को स्वागत करुछु शांति भूषण आज प्रश्नकाल प्रश्न करै छी भापुर विडम्बना नयागढ़ रो भापुर रे 80 कोटी रो दुर्नीति होइछ बोली अभियोग आसीतिला ए अभियोग तदंत करिया पई प्रशासन निष्पत्ति नेले एवं उपजिलापाल को दायित्व दियागला उपजिलापाल सेप्टेम्बर मास रो इन्क्वायरी करि सारि कि जिला प्रशासन को एवं सरकार को रिपोर्ट दे सारि छथिं आज खबर होउछि जे आज लोकायुक्त पाखे भापुर लोक जो अभियोग करते हैं जी अभियुक्त से बिजेडी नेता गयाधर पड़ा जी हूँ अरुण साहू को डाणा हाथ ब्लक उपाध्यक्ष कारणदशा नोटिस लोकायुक्त जारी करते हैं कहीं विजिलेंस इंक्वायरी न हो से नहीं शोकज नोटिस जारी होती बड़ कथा हूँ जे 80 कोटी दुर्नीति पछे मंत्री अरुण साहू हाथ थी अनेक समय अभियोग होती जे ब्लक अध्यक्षा थे से बारंबार ये अभियोग करते गादीच्युत करा ये जे अरुण पाख लोक सीए गादी छड़े ना अभियोग थे आक्शन होना मुझे शुणी प्रथम उपजिलापा बैट जो उपजिलापा इनक्वारी कर रिपोर्ट दे जिलापा से कहते जिलापा आक्शन देते कि जिलापा बर्तमान सुधा मुह खोलना प्रथम मुझे अनुरोध करुँ पीसीआर से उपजिलापा बैट देखा देखा जहाँ से सेप्टेम्बर मस रहे कही लग्रजित राउत उपजिलापा बैट शुणा आप देखो से विषय जो आम एक्स चेयरमैन थे शांतिलता बेहरा गोटे विधिवत लिखित अभियोग करते कलेक्टर महोदय पाखे और कलेक्टर महोदय तार तदंत भार मत मुझी तदंत करने 18 मसीह 21 मसीह पर्यंत कि गोटे सांपल आकार पखापाखि 30 गोटी केस रेकर्ड आणी जो थे काउंटर सिग्नेचर रहा कथा अध्यक्षर एवं समस्त सिग्नेचर गुड़िक फर्जरी बोली नेकेड़ हो जना पड़ी एवं से विषय में सविशेष रिपोर्ट कलेक्टर मैडम को देची से जो दस्तखत गुड़िक आम को नेकेड़ हो जना पड़ी फर्जरी कला कार्यानुष्ठान से आम मुझे तदंतकारी अफिसर हिसाब से मोर तदंत रिपोर्ट मुझे जिलापा महोदय को जन कार्यानुषाना कर कलेक्टर महोदय किभली करीक्षा कर विषय में मुझे कहीपर उपजिलापा जो तदंत कथा कहते से तदंत रिपोर्ट आम पाखे अच्छी मुझ स्क्रीन अनुरोध करी से तदंत रिपोर्ट आपको देखेंगे जो कहूँ जो 22टा जगार जो ब्लॉक अध्यक्षा शांतिलता बेहरा दस्तखत को जाल कर ये तदंत रिपोर्ट आसला जिलापा को ये रिपोर्ट दि जाए ये हूँ पूरा रिपोर्ट मु स्क्रीन अनुरोध कर क्लोज देखा से जो 22टा रिपोर्ट कथा कहते जो थे जाल दस्तखत कर एवं सब कलेक्टर कहते देखो आप देखो स्क्रीन में देखो जो जो प्रकल्प जो 2 लाख अधिक खर्च हो जो प्रकल्प गुड़िकर गोटे गोटे जगार एमती 7 लाख 10 लाख पर्यंत खर्च होती ब्लॉक अध्यक्षा जो दस्तखत रहा कथा से काउंटर सिग्नेचर को जाल कर एक जाल जे कर पचर अच्छा जे उपाध्यक्ष थे ब्लॉक गयाधर पड़ा सी अच्छा ना अभियोग पर इनक्वारी होता सत प्रमाणित है आक्शन पे सुपारिश है किंतु आक्शन होने तेणु से ही प्रसंग में आज आम आलोचना जे भापुर विडम्बना जो मैंने आम सहित अतिथि रे से परिचय मुझे आप देखुं स्क्रीन में ये जो 22 कथा मुझे कहते जो सब कलेक्टर कही प्रकल्प गुड़िक ना देखते आप कौन 10 लाख कौन 5 लाख कौन 7 लाख एम सब खर्च होती कि काउंटर सिग्नेचर जो करता ब्लॉक अध्यक्षा जाल दस्तखत कर अर्थात जालियाती करी पाखापाखि 80 कोटी हड़प होती एक विभिन्न समय अभियोग अभियोग पर तदंत हो कि कार्यानुषान शुन आम आलोचना को आसवा जो मैंने आम सहित अतिथि रे मुझे परिचय कर दूँ आम सहित रे वरिष्ठ आईनजीवी सीतांशु द्विवेदी आम सहित संतोष कुमार त्रिपाठी रोज समाजसेवी सौम्यरंजन प्रधान रे बीजेपी नेता समस्त को स्वागत करुच्छे आलोचना को मुझे प्रथम आलोचना आरंभ करने चाहिए सीतांशु बाबू आपंखर आज जो लोकायुक्त नोटिस से निर्दिष्ट भाव में कौन लोकायुक्त कहते शोकज तो मागिंट कि भिजिलेंस इनक्वारी कहीं हम ना से कथा लोकायुक्त क्या निर्देश देते सरकार को ना जिला प्रशासन को प्रथम 11/7/2021 से जो जी चेयरमैन थे शांतिलता बेहरा प्रथम गोटे एफआईआर देते फतेहगढ़ पुलिस स्टेशन जो एफआईआर 2-fold एलिगेशन थिला प्रथम एलिगेशन थिला मुताकु एक्जेक्टली जो भर्बाटिज्म मुताकु पढ़िया चाहूँगी गत 2 वर्ष हेब मोर अज्ञात रे समस्त सरकारी लोकाभिमुखी कार्य बेनियम भाव करा जाउछि नियम अनुजाई 2 लाख टंकारु ऊर्ध
कार्यादेश थिबा मोर दस्तखत ओ सम्मति को बेखातरी करी अनियम करा देउछि मोर व्यक्तिगत सरकारी लेटर पैड स्टाम्प सील एवं दस्तखत को जालियाती करी अनेक बिल पेमेंट करा जायछि जाकु अभिकल नकल मु अभिजोग पत्र रे संलग्न करियछि मो दस्तखत को जालियाती करी भापुर ब्लॉक रो समस्त पंचायत रो निम्नमान कार्य एवं बिना कार्य रे फॉल्स बिल करी सरकार अर्थ आत्मसात करा जायछि एपरिकि सरकार बहु उन्नतिमूलक कार्य को केवल कागज पत्र सीमित रखी मो दस्तखत को जालियाती भावे गयाधर परिडा जे कि दि दिन वाइस चेयरमैन थिले से जालियाती करी से सब फॉल्स बिल करी टंका रिलीज करछंती एफआईआर वाला 11/7/2021 रे आज्ञा ए एफआईआर बल रे हमर तांकर से शेड्यूल ट्राइब से जो शेड्यूल ट्राइब नेशनल कमिश्नर शेड्यूल ट्राइब से गोटे ऑफिशियल लेटर देले कलेक्टर कम डिस्ट्रिक्ट मजिस्ट्रेट आउ सुपरिटेंडेंट पुलिस को जे तांको एलिगेशन ता केदुर सत्य कोन मिथ्या प्रकृतरे फॉल्स बिल हेचि ना नाही प्रकृतरे काउंटर सिग्नेचर फॉर्जर हेचि ना नाही प्रकृतरे कोटी कोटी काम हेचि ना नाही ऑफिशियल इंक्वायरी करिया पई डायरेक्शन दिया गला एवं कलेक्टर सब कलेक्टर को डायरेक्शन देले जेटा ऑफिशियल इंक्वायरी करो हमें एट देखेलु सब कलेक्टर बैठे आपको देखेलु सीतांशु बाबू मुझे अनुरोध करुच्ची सब कलेक्टर जो क्या कही इनक्वारी से कहते हैं आक्शन पे कौ जिलापाल आक्शन ने मोर आप प्रश्न जे आक्शन पे जिलापाल कहते जिलापाल मुह बुले पड़ते किसी कहना आक्शन कौन हो आज लोकायुक्त कौन निर्देश दे जाना चाहिए ये जो सब कलेक्टर जहाँ बाइट देले बा जहाँ तांको डॉक्यूमेंट आमे एनेक्सर करिचु सेतेरे से क्लियरली लिखि देले जे तांको दस्तखत फॉर्ज हेची एवं आमे जहाँ प्राइम एफेसी डॉक्यूमेंट लोकायुक्त पाखरे प्लेस कलु ता एस्टेब्लिश कला सेतेरे गयाधर परिडा सेतेरे दी देन वीडियो ए वीडियो जूनियर इंजीनियर असिस्टेंट इंजीनियर हेड क्लर्क इमान इन्वॉल्व अछंती तेणु सब कलेक्टर को कैफत मागिबा संगे संगे इमान को नोटिस दिया गला जे काई की विजिलेंस विजिलेंस इंक्वायरी न होबो बा विजिलेंस रो परिसर भुक्त हेबेनी ए जो कोटी कोटी टंका फर्जरी करी जो इस काम रे ए गयाधर परिडा एवं अन्यन्य अन्यन्य उपकज उपपदस्थ कर्मचारी माने इन्वॉल्व अछंती सोकस देबे जे काई की विजिलेंस विजिलेंस तदंत परिसर भुक्त हेबेनी बा विजिलेंस रे से मान को नारे काई की एफआईआर रुजु होबनी तेनु गयाधर परिडा असिस्टेंट इंजीनियर जूनियर इंजीनियर बीडीओ एबीडीओ एलोंग विथ सब कलेक्टर एमानकु समस्त को कैफत मगाइछि ना समस्त ताले कैफत देबे ठीक अछि म आपन बक आउथरा आसु संतोष बाबू आपन जानै पय चाहू छी एई जो अभिजोग जा शांतिलता बेहरा करिछन्ति अभिजोग 11/7/2021 रे आ भितरे 6 मास रु अधिक हो गेलानी माने ये जुलाई मास रे अभिजोग हेतिला एक्शन यदि आपन देखिबे एक्शन किछि हेइ नै काहे कि एक्शन हो नै गयाधर बाबू प्रभावशाली लोक बिजेडी नेता अरुण सर को पाख लोक से आक्शन हो नहीं आज्ञा पाख लोक जो पाख लोक जो नुह से नुह एक्चुअली तदंत जिते बमर सब कलेक्टर महोदय कले ठीक ठीक भाव से जदि कलेक्टर नलेज को आणले कलेक्टर जो भाई भाव में आक्शन नवा कथा ने जदि कलेक्टर से भाई भाव में आक्शन टी नहीं था जहार पाख लोक है से किसी फरक पड़ न था किंतु प्रशासन स्तर रे एगुड़ी को मोटे गुरुत्व दिया गला नहीं जनसाधारण एक्स चेयरमैन शांतिलता बेहरा सहित अनेक जनसाधारण जिते कहले एगुड़िक प्रशासन पूरा नीरव रहा चुप रहा स्थाणु पलटी गला तेणु से किसी आक्शन हो पारा ना प्रशासन ठार् लोक मान कौन कार्यानुष्ठान जहाँ आशा करुले से गुड़िक पारा ना ना मोर प्रश्न आपला प्रशासन कहीं स्थान पलटा प्रशासन हाथ कहीं गला आक्शन पाई कि अदृश्य शक्ति रहा जहाँ प्रशासन हाथ को अटकला ना आउ किसी कारण अच्छी हाँ निश्चित भाव में हो पाए कौन से अदृश्य शक्ति हाथ से थपे ना प्रशासन चुप रहा कारण एटा भी हो पारे कि प्रशासन कौन सी अन्य भाव में असाधु भाव में किसी कार्य करो भी यही पारे
ସମସ୍ତ କର୍ମଚାରୀ ସମସ୍ତେ ସମ୍ପୃକ୍ତ ସେଥିପାଇଁ ଆକ୍ସନ ହଉ ନାହିଁ ଆଜ୍ଞା ଆଜ୍ଞା 100% ଆପଣ ଯାହା କହୁଛନ୍ତି 100% ଭିତରେ ସମସ୍ତେ ଜେଇଙ୍କ ଠାରୁ ଆରମ୍ଭ କରି ଏଠି ଏଠାରେ ବିଡି ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ସମସ୍ତ ପ୍ରଶାସନିକ ଅଧିକାରୀ ମାନେ ସାମିଲ ଠିକ ଅଛି ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି ସମୟ ବାବୁ ଆପଣ ଟିକେ ବୁଝେଇ କହିଦିଅନ୍ତୁ ଏଇ ଯେଉଁ ଜାଲ ଦସ୍ତଖତ 2 ଲକ୍ଷରୁ ଅଧିକ ଟଙ୍କାରେ ଯେତେବେଳେ କାମ ହଉଥିଲା ଜାଲ ଦସ୍ତଖତ କରିକି ଗୟାଧର ବାବୁ ସବୁ କରୁଥିଲେ ଅଧ୍ୟକ୍ଷା ମହାଶୟ କି ଜାଣୁନଥିଲେ ଇଏ କେତେ ଦିନ ଧରି ଚାଲିଥିଲା ଆଉ କେମିତି ଚାଲିଥିଲା ଆଉ ଆ ପଛରେ କାହାର ହାତ ଏ ଗୟାଧର ସବୁ କରୁଥିଲେ ନା ଆଉ କିଏ ବଡ଼ ବଡ଼ ଲୋକ ଏଥିରେ ଅଛନ୍ତି ଆକ୍ଚୁଆଲି ଆପଣମାନଙ୍କୁ କହି ରଖୁଛି ସାରା ଓଡ଼ିଶାର ଜନସାଧାରଣ ଅଲରେଡ଼ି ଜାଣିସାରିଲେଣି ଯେ ନୟାଗଡ଼ରେ କେବଳ ଗୋଟିଏ ବ୍ୟକ୍ତି ଯିଏକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ମନିଟରିଂ କରେ ସେ ବ୍ୟକ୍ତିଙ୍କ ନାଁ ବି ମୁଁ ଆପଣଙ୍କୁ ଏଇ ଗଣମାଧ୍ୟମ ଦ୍ୱାରା କହି ରଖୁଛି ସେ ହେଉଛନ୍ତି ଡକ୍ଟର ଅରୁଣ କୁମାର ସାହୁ ଯେ ଆମ ନୟାଗଡ଼ର ବିଧାୟକ ଆଉ ସେ ଓଡ଼ିଶାର ବର୍ତ୍ତମାନ କୃଷି ଆଉ ଉଚ୍ଚଶିକ୍ଷାର ମନ୍ତ୍ରୀ ମୁଁ ଏଇଥିପାଇଁ କହି ରଖୁଛି ଯେ ଜାଣି ରଖିବା ଦରକାର ଯେ ଏଠି ଯେଉଁ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟରୁ ଗୋଟେ ପିସି କଲେକ୍ସନ୍ ହୁଏ ସେ ପିସି କଲେକ୍ସନ୍ କରିବା ପାଇଁ ଏମାନଙ୍କର ଏଜେନ୍ସି ଅଛି ସେ ଏଜେନ୍ସିରେ ଗୋଟେ ଗୋଟେ ନିଯୁକ୍ତି କରାଯାଇଛି ଗୋଟେ ଲୋକ କାହାକୁ ଟ୍ରାନ୍ସଫର୍ କରାହେବ କାହାକୁ ପ୍ରମୋସନ୍ ଦିଆହେବ କିଏ କେଉଁଠି ଡିପ୍ଲୟ ହେବ ଆଉ କାହାକୁ ବାହାର କରାହେବ କିଏ କାମ କରିବ ଏଠି ସ୍ପେସିଫିକାଲି କେତେ ଲୋକ କାମ କରୁଛନ୍ତି ନୟାଗଡ଼ରେ ହାତ ଗଣନ୍ତି କିଛିଟା କଣ୍ଟ୍ରାକ୍ଟର ଅଛନ୍ତି ନୟାଗଡ଼ରେ ହାତ ଗଣନ୍ତି କିଛି ଲୋକ ଅଛନ୍ତି ଡିପାର୍ଟମେଣ୍ଟରୁ ଯାଇକି ଅଫିସରଙ୍କଠୁ ପଇସା କଲେକ୍ସନ୍ କରୁଛନ୍ତି କେଉଁ କେଉଁ କାର୍ଯ୍ୟରୁ କଲେକ୍ସନ୍ କରିବେ କିଏ କିଏ କାମ କରିବ ତାହାର ସବୁ ଜଣା ଅଛି ଆଉ ଆଉ ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି ଇଏ ତ ସମସ୍ତେ ଜାଣିଛନ୍ତି ଯେ କିଏ କରୁଛି ଆଉ କାହାଦ୍ୱାରା ଏଠି ପ୍ରଶାସନ ପରିଚାଳିତ ହେଉଛି ସମସ୍ତଙ୍କ ଅବଗତ ଅଛନ୍ତି କିନ୍ତୁ ଏଠି ଯଦି ବି ଠିକ ଅଛି ଧରାଯାଉ ଇଏ ଫଲ୍ସ ବିଲ୍ କଲେ 80 କୋଟି ଟଙ୍କା ହଉ କି 100 କୋଟି ଟଙ୍କା ହଉ ଫଲ୍ସ ବିଲ୍ ଯଦି କରନ୍ତି ଗୋଟେ ରାଜନେତା ଚାହିଁବ ଯେ ସେ ପଇସା କିଛି ଇନକମ୍ କରିବ ଅସାଧୁ ଉପାୟରେ ତେବେ ଅସାଧୁକୁ ସାହାଯ୍ୟ କରୁଛି କିଏ ଜେଇ ଏଇ ଜେଇ ହେଉଛନ୍ତି ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ଇଞ୍ଜିନିୟର ତାପରେ ତାଙ୍କର ବିଡିଓ ଯଦି ବ୍ଲକର ବିଡିଓ ବି ସିଗ୍ନେଚର୍ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ ସିଗ୍ନେଚର୍ କରିବେ ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେକ୍ଟର ସିଗ୍ନେଚର୍ କଲା ପରେ ପଇସାଟା ରିଲିଜ୍ ହୁଏ ସବୁଥିରେ ନିୟମ ଅଛି ଯେ 2 ଲକ୍ଷରୁ ଅଧିକ ଖର୍ଚ୍ଚ ହେଲେ ବ୍ଲକ ଅଧ୍ୟକ୍ଷା ଦସ୍ତଖତ କରିବା ବାଧ୍ୟତାମୂଳକ ଅଛି 2 ଲକ୍ଷ ନୁହଁ ଯଦି 2 ଟଙ୍କା ବି ଯଦି ପ୍ରକଳ୍ପରେ କିଛି କାମ ହୁଏ ତାହେଲେ ବ୍ଲକ ଅଧ୍ୟକ୍ଷଙ୍କର ଦରକାର ଏଇଟା ହେଉଛି ରାଇଟ୍ସ ତାଙ୍କର ଡିଜିଟାଲ ସିଗ୍ନେଚର୍ ଅଛି ତାଙ୍କର ନିଜର ସିଗ୍ନେଚର୍ ଅଛି ସେଇଥିପାଇଁ ତ ଲୋକ ତାଙ୍କୁ ସମର୍ଥିତ କରିଥିଲେ ସେଇଠି ସେଇ ଜାଗାରେ ବସେଇଥିଲେ ତେଣୁକରି ତାଙ୍କର ସିଗ୍ନେଚର୍ ନିହାତି ଦରକାର ତାଙ୍କର ସହମତି ନିହାତି ଦରକାର ତାଙ୍କର ଇଣ୍ଟରଭେନେସନ୍ ନିହାତି ଦରକାର ତାଙ୍କୁ ଇଗ୍ନୋର କରିକି କରିବା ତାଙ୍କର ଅଜ୍ଞତାକୁ ଏଠି ଫାଇଦା ନେବା ଯେଉଁଟାକି ସାରା ନୟାଗଡ଼ରେ କ'ଣ ସାରା ଓଡ଼ିଶାରେ ଜାଣି ରଖିବା ଦରକାର ଯେ କେଉଁ ଭଳିଆ ଭାବରେ ଦୁର୍ନୀତି ନୟାଗଡ଼ରେ ଚାଲିଛି ନୟାଗଡ଼ରେ ଆଗରୁ ଅନେକ ଦୁର୍ନୀତି ଥିଲା ଇଏ ବର୍ତ୍ତମାନ ପଇସା କଲେକ୍ସନର ଦୁର୍ନୀତି ଯେଉଁଟାକି ଆଜି ପଞ୍ଚାୟତ ନିର୍ବାଚନରେ ବଣ୍ଟା ହେଉଛି ଆପଣଙ୍କୁ କହି ରଖୁଛି ଏଇ ପଇସା ଆସୁଛି କିଛିଟି ହାତ ଗଣତି ଲୋକଙ୍କ ଠାରୁ କିଛିଟି ହାତ ଗଣତି ଲୋକ ହିଁ କଣ୍ଟ୍ରାକ୍ଟରି କରୁଛନ୍ତି ଆଉ କଣ୍ଟ୍ରାକ୍ଟରମାନଙ୍କ ଠାରୁ ହିଁ ପଇସା ପାଉଛନ୍ତି ଆଉ ଆମ ବିପକ୍ଷରେ ଏଠି ନୟାଗଡ଼ରେ ଯଦି କୁହାଯାଏ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ 6ଟି ଜୋନ୍ରେ ଯଦି କେଉଁମାନେ ଛିଡ଼ା ହେଇଥାନ୍ତି ଆଉ କେଉଁମାନଙ୍କୁ ଦିଆଯାଇଛି ସେଇମାନେ ହେଉଛନ୍ତି କଣ୍ଟ୍ରାକ୍ଟର ସେମାନେ କଣ୍ଟ୍ରାକ୍ଟରି ଲାଇସେନ୍ସ ଅଛି ସେମାନେ କଣ୍ଟ୍ରାକ୍ଟରି କରୁଛନ୍ତି ତାପରେ ସେମାନଙ୍କୁ କାହିଁକି ଦିଆଗଲା କାହିଁକିନା ସେମାନେ ପଇସା ଦେଇପାରିବେ ସେମାନେ ପଇସା ଲୋକଙ୍କୁ ବାଣ୍ଟିପାରିବେ ଆଉ ନର୍ମାଲ ଶିକ୍ଷିତ ଲୋକ କ'ଣ ନୟାଗଡ଼ରେ ନାହାନ୍ତି ନା ମାନେ ଭଲ ଲୋକ ନୟାଗଡ଼ରେ ନାହାନ୍ତି ଭଲ ଲୋକ ଅଛନ୍ତି କିନ୍ତୁ ଯୋଉ ଜାଲିଆତି ହେଇଛି ବା ଦୁର୍ନୀତି ହେଇଛି ଭାପୁର ବ୍ଲକରେ ସେ ଟଙ୍କା 80 କୋଟିରୁ ଅଧିକ ବୋଲି ଆପଣ ଅଭିଯୋଗ କରୁଛନ୍ତି ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ବ୍ରେକ୍ ନେବା ବ୍ରେକ୍ ପରେ ସୀତାଂଶୁ ବାବୁ କହିବେ ଏଇଠି ଯେଉଁ 22ଟା ଇନକ୍ୱାରି ହେଇଛି ବା ଯେଉଁଟା ସବକଲେକ୍ଟର ଇନକ୍ୱାରି କରିଛନ୍ତି ସୀତାଂଶୁ ବାବୁ କହିବେ ଯେ ଇଏ ପରିମାଣ କେତେ ହେବ ଅଭିଯୋଗ ହେଉଛି ଯେ 80 କୋଟିରୁ ଅଧିକ ହେଇପାରେ କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର ବ୍ରେକ୍ ପରେ ପୁଣି ଆଲୋଚନାକୁ ଆସିବା ବ୍ରେକ୍ ପରେ ସ୍ୱାଗତ ସୀତାନ୍ତ ବାବୁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଗଣମାଧ୍ୟମରେ ବିଭିନ୍ନ ସମୟରେ ଖବର ପ୍ରକାଶିତ ହୋଇଛି ଅର୍ଗସ୍ ମଧ୍ୟ ଖୁଲାସା କରିଥିଲା କେମିତି ପୁରୁଣା କ୍ଲବ ଘରେ ରଙ୍ଗ ବୋଳିକି ହରିଲୁଟ୍ କରିଛନ୍ତି ମିଶନ ଶକ୍ତି ଗୃହ ନାଁରେ ଯେଉଁଟା ପୁରା ପର୍ଦ୍ଦାଫାସ ଅର୍ଗସ୍ ହିଁ କରିଥିଲା ପ୍ରଥମେ କିନ୍ତୁ ମୋର ଆପଣଙ୍କ ପ୍ରଶ୍ନ ଏଇଠି ଆପଣ କହିଲେ ଯେ 11/7/2021
ସେତେବେଳେ ଅଭିଯୋଗ କଲେ ଶାନ୍ତିଲତା ବେହେରା। କିନ୍ତୁ ମୋର ପ୍ରଶ୍ନ, ଇଏ କେବେଠାରୁ ଗୟାଧର ପରିଡ଼ା ଯିଏ ଇଏ କେବେଠାରୁ ଆଙ୍କୁ ଗାଦିଚ୍ୟୁତ କରିକି ତାକୁ ଦଖଲ କରିବା ପାଇଁ ଚାହୁଁଥିଲେ, ଏବଂ ତାଙ୍କ ପଛରେ ଆଉ କିଏ କିଏ ଥିଲେ? ଏଥିରେ ମାତ୍ର ଦୁଇ ଜଣଙ୍କ ନାଁ ଲେଖାହେଇଛି, ଗୟାଧର ପରିଡ଼ାଙ୍କ ନାଁ ଲେଖାଯାଇଛି ଏବଂ ଜ୍ୟୋତିରଞ୍ଜନ ପଣ୍ଡା, ଏବଂ ଦୁଇରେ ଯୋଗେନ୍ଦ୍ର କୁମାର ସ୍ୱାଇଁ। ଏମାନେ କିଏ? ନା ଆଙ୍କ ପଛରେ ଆଉ କିଏ ବଡ଼ ଲୋକ ଅଛନ୍ତି? ଏଫଆଇଆର ରେ ତିନି ଜଣ ନାଁ ଲେଖାହେଇଛି, କିନ୍ତୁ ଯୋଉ ଲୋକାୟୁକ୍ତ ପାଖରେ ଯୋଉ କମ୍ପ୍ଲେନ୍ ଦିଆହେଇଛି ତେର ଜଣଙ୍କ ନାଁ ଲେଖାହେଇଛି, ତେର ଜଣ ନାଁ ଲେଖାହେଇଛି ଲୋକାୟୁକ୍ତ କମ୍ପ୍ଲେନ୍ ରେ, ତେର ଜଣ ନାଁ ଲେଖାହେଇଛି। ମେନ୍ ହେଲା ମୁଖ୍ୟ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଲା ଦି ଦେନ୍ ଭାଇସ୍ ଚେୟାରମ୍ୟାନ୍ ଗୟାଧର ପରିଡ଼ା, ଏବଂ ତା ସାଙ୍ଗରେ ବିଡ଼ିଓ, ଏବିଡ଼ିଓ, ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଅନ୍ୟମାନେ ସାମିଲ ଅଛନ୍ତି। ଆପଣ ଯୋଉ ପଚାରିଲେ ଯେ ଯୋଉ ବାଇଶଟା ଯାହା ଏକ୍ସାମିନ୍ ହେଇଛି କେତେ ଟଙ୍କାର ସ୍କାମ୍ ହେଇଛି, ଆଜ୍ଞା, ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଶାନ୍ତିଲତା ବେହେରାଙ୍କର ଏଫଆଇଆର ଅନୁସାରେ ସବ୍ କଲେକ୍ଟର ଅଫିସିଆଲି ଇନକ୍ୱାରି କଲେ 2018-19, 2019-20, 2020-21 ଗୋଟେ ସାମ୍ପଲ ଟେଷ୍ଟରେ ବାଇଶଟା ଫାଇଲ ଆଣିଲେ, ଆଜ୍ଞା, ବାଇଶଟା ଫାଇଲରୁ ଜଣାପଡ଼ିଲା ବାଇଶଟା ଯାକ ହିଁ ଜାଲିଆତି ହେଇଛି, ବାଇଶଟା ଯାକ କାଉଣ୍ଟର ସିଗ୍ନେଚର ଫର୍ଜ ହେଇଛି। ମୁଁ ଏଇଟା ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆପଣ ଯୋଉ ପ୍ରଶ୍ନ କରିଥିଲେ ମୋ ପୂର୍ବ ଲୋକଙ୍କୁ ସୌମ୍ୟକୁ, ଗୋଟେ ଜିନିଷ କ୍ଲାରିଫିକେସନ କରିବାକୁ ଚାହେଁ। ଆମର ରୁଲ୍ ସିକ୍ସଟିନ୍ କହିଲା ଯଦି ପ୍ରୋଜେକ୍ଟ କଷ୍ଟ ମୋର ଦେନ୍ 2 ଲକ୍ଷ ଦେନ୍ ଚେୟାରମ୍ୟାନଙ୍କର କାଉଣ୍ଟର ସିଗ୍ନେଚର ଇଜ୍ ମାଣ୍ଡେଟୋରୀ, ସବୁଥିରେ ମାଣ୍ଡେଟୋରୀ ନୁହଁ। ଯଦି ପ୍ରୋଜେକ୍ଟ କଷ୍ଟ ଲେସ୍ ଦେନ୍ 2 ଲକ୍ଷ ତାହେଲେ ବିଡ଼ିଓଙ୍କ ଦ୍ୱାରା ଭାଇସ୍ ଚେୟାରମ୍ୟାନ ଦ୍ୱାରା କାମ ହେଇପାରିବ। ଯଦି ପ୍ରୋଜେକ୍ଟ କଷ୍ଟ ମୋର ଦେନ୍ 2 ଲକ୍ଷ ଆଜ୍ ପର୍ ରୁଲ୍ 16 ଅଫ୍ ଦି ଆକାଉଣ୍ଟ ରୁଲ୍ ଅଫ୍ ଗ୍ରାମ ପଞ୍ଚାୟତ ସମିତି, ସେଥିରେ ଚେୟାରମ୍ୟାନଙ୍କ ସିଗ୍ନେଚରଟା ମାଣ୍ଡେଟୋରୀ। ଚେୟାରମ୍ୟାନ ସିଗ୍ନେଚର ନ କଲେ, ତାଙ୍କ ସିଗ୍ନେଚର ନଥିଲେ ଟଙ୍କା ରିଲିଜ ହେଇପାରିବନି ଯଦି ପ୍ରୋଜେକ୍ଟ କଷ୍ଟ ମୋର ଦେନ୍ 2 ଲକ୍ଷ ଅଛି। ଏଇ ଯୋଉ ବାଇଶଟା ଏକର ପ୍ରୋଜେକ୍ଟ କଷ୍ଟ ମୋର ଦେନ୍ 2 ଲକ୍ଷ, କୋଡ଼ିଏ 3 ଲକ୍ଷ, କୋଡ଼ିଏ 5 ଲକ୍ଷ, କୋଡ଼ିଏ 10 ଲକ୍ଷ, ଏଇ ବାଇଶଟାର କାଲକୁଲେସନରେ ଆସୁଛି 20-19 ଲକ୍ଷ। ଏଇ ବାଇଶଟା ହେଲା ସାମ୍ପଲ, ଯଦି ପ୍ରକୃତରେ ଭିଜିଲାନ୍ସ ତଦନ୍ତ ହୁଏ ହୁଏତ ଶହ ଶହ ଆସିବ, କୋଟି କୋଟି ସ୍କାମ ଆସିବ। ତେଣୁ ଏଇ ବାଇଶଟା ଯୋଉ ବାଇଶଟା ପ୍ରଥମେ ସବ୍ କଲେକ୍ଟର ତଦନ୍ତ ପରିସରକୁ ଆଣିଲେ ବାଇଶଟା ଯାକ ଫଲ୍ସ ବିଲ୍, ଫେକ୍ ଦସ୍ତଖତ, ଫର୍ଜ ଦସ୍ତଖତ, ଆଉ ଗୟାଧର ପରିଡ଼ା ଶାନ୍ତିଲତା ବେହେରାଙ୍କ ଦସ୍ତଖତ କରି ଏତିକି ଟଙ୍କା 20-19 ଲକ୍ଷ ଟଙ୍କା ରିଲିଜ କରିଦେଇଛନ୍ତି। ତେଣୁ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଜିଲାନ୍ସ ଇନକ୍ୱାରି ହବ, ଆହୁରି ପ୍ରାୟତଃ 90% ଆସିବ ଏଇ ସ୍କାମରେ ଏମାନେ ଇନଭଲ୍ଭ ଅଛନ୍ତି, କେତେ କୋଟି ହବ ତଦନ୍ତ ହେଲେ ଜଣାପଡ଼ିବ। ଆଚ୍ଛା, ନିଶ୍ଚିତ ଭାବରେ କେତେ କୋଟିର ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଯାହା ଖବର ପ୍ରସାରିତ ହେଇଛି ଗଣମାଧ୍ୟମରେ ବିଭିନ୍ନ ସମୟରେ, ଆପଣ କହୁଛନ୍ତି ଯେ ବାଇଶଟା ସାମ୍ପଲ ତଦନ୍ତ ପରିସରଭୁକ୍ତ କରିଥିଲେ ଉପଜିଲ୍ଲାପାଳ। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି ସନ୍ତୋଷ ବାବୁ, ଆପଣଙ୍କ ପାଖ ଜାଣିବା ପାଇଁ ଚାହୁଁଛି। ଆଚ୍ଛା, ଏଇ 22 ପ୍ରକଳ୍ପ ଭିତରୁ 22ଟି ଯାକ ସବୁଥିରେ ଜାଲିଆତି ହେଇଛି, ସବୁ ଜାଲ ଦସ୍ତଖତ, ଏମିତି ବିଗତ 4-5 ବର୍ଷ ଭିତରେ, ଏଇ ତ କାର୍ଯ୍ୟକାଳ ସରୁଛି, ମାର୍ଚ୍ଚ ମାସରେ ସରିବ, କିନ୍ତୁ ଏଇ ବ୍ଲକରେ ଯେତିକି ଦିନ କାର୍ଯ୍ୟକାଳ ହେଇଛି, ଗୟାଧର ବାବୁ ଥିଲେ, କେତେ କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି? ଆମେ ଯାହା ଗଣମାଧ୍ୟମ ଦେଖେଇଛୁ ଇଏ 80 କୋଟି ହେବ ବୋଲି କୁହାଯାଉଛି, ଇଏ ପରିମାଣ ଆହୁରି ଅଧିକ ହେଇପାରେ କି? 80 କୋଟି ଟଙ୍କାର ଯେଉଁ ଦୁର୍ନୀତିଟା ଆପଣ ଦେଖୁଛନ୍ତି, ଏଇଟା ଆର୍ଟିଆଇ ଦ୍ୱାରା ଆମେ ମାଗିଛୁ, ଆର୍ଟିଆଇ ଦ୍ୱାରା ଏଇଟା ଜଣାଯାଇଛି ଜନସାଧାରଣଙ୍କ ଦ୍ୱାରା। ଏଇଟା ଯଦି ପ୍ରକୃତରେ ସମ୍ପୂର୍ଣ୍ଣ ରୂପେ ଆର୍ଟିଆଇ ମଗାଯିବ ସବୁ କାମର, ବୋଧେ ମୁଁ ଯେତିକି ଜାଣିଛି ଶାନ୍ତିଲତା ବେହେରାଙ୍କର ବୋଧେ ଗୋଟିଏ ଦସ୍ତଖତ ନଥିବ, ସବୁଯାକ ଫର୍ଜ ଦସ୍ତଖତ, ସବୁଯାକ ଫର୍ଜ ସିଗ୍ନେଚର, ଏବଂ ଏଇ ଦୁର୍ନୀତିର ପରିମାଣଟା 100 କୋଟିରୁ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱ ହେବ, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାନେ ସିଗ୍ନେଚର ଫଲ୍ସ କରାଯାଇଛି ଏବଂ କରାଯାଇଛି ସମସ୍ତଙ୍କର ମିଲିଭଗତରେ, ସମସ୍ତଙ୍କର ମିଶ୍ରଣରେ। ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ପୁରା ବ୍ଲକର ସମସ୍ତ କର୍ମଚାରୀ BDO ଠୁ ଆରମ୍ଭ କରିକି କିରାଣୀ ପର୍ଯ୍ୟନ୍ତ ସମସ୍ତେ ଯଦି ଇନଭଲ୍ଭ, ତାହେଲେ ଆକ୍ସନ୍ ହବ? ଯଦି କାହା ଉପରେ ହବ, କିଏ ନବ ଆକ୍ସନ୍? ଆକ୍ସନ୍ର ଏଇଠି ତ ପୁରା ଅପିଲେଟ୍ ଅଥରିଟି ହେଉଛନ୍ତି କଲେକ୍ଟର। କଲେକ୍ଟର ଚାହିଁଲେ ତ ବ୍ଲକରେ ଯେହେତୁ ଦୁର୍ନୀତିଟା ହେଉଛି, ଏବଂ ଜିଲ୍ଲା ସ୍ତରରେ ଯିଏ ବି ହେଉଛନ୍ତି ସମସ୍ତଙ୍କୁ କଲେକ୍ଟରଙ୍କ ତଳେ, ଏବଂ କଲେକ୍ଟର ଚାହିଁଲେ ସମସ୍ତଙ୍କ ଉପରେ ଆକ୍ସନ୍ ନେଇପାରିବେ, ପ୍ରଥମ ଆକ୍ସନ୍ ନିଆଯାଇପାରିବ। ଆକ୍ସନ୍ ହେଲାନି ବୋଲି ତ
ये ଭିଜିଲାନ୍ସ ପାଖକୁ ଗଲା ଏବଂ ଭିଜିଲାନ୍ସରେ ଠିକ୍ ଭାବରେ କାର୍ଯ୍ୟ ନହେବାରୁ ଫେରେ ଆପଣଙ୍କର ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରାଗଲା ଏବଂ ଯେଉଁଟା ହେଉଛି ଆଜିର ତାର ଫଳ ଏବଂ ଲୋକାୟୁକ୍ତ ଯେଉଁ ଡିସିସନ୍ଟି ନେଲେ ଏବଂ ଯୋଡ଼ିଏ ଟୁ ବେଞ୍ଚ ଇଏରେ ଯେଉଁ ଡିସିସନ୍ ହେଲା ତ ଏଇଟା ଗୋଟେ ଲୋକମାନଙ୍କ ମନରେ ଆଜି ବାହାପୁରରେ ଗୋଟେ ଗୋଟେ ହର୍ଷୋତ୍ଫୁଲ୍ ପରିବେଶ ସୃଷ୍ଟି କରିଛି ଯେ ଯାହା ହେଉ ଏତେ ଦିନକେ ଗୋଟେ ଜଣାଗଲା ଯେ ଏଇ ଯେଉଁ ଦୁର୍ନୀତିଗୁଡ଼ିକ କରାଯାଇଛି ତା'ର ପର୍ଦ୍ଦାଫାସ୍ ପୁରା ହୋଇଗଲା ଏବଂ ଏହାଥିରେ ଶତପ୍ରତିଶତ ସତ୍ୟତା ରହିଛି ବୋଲି ଲୋକମାନଙ୍କ ମନରେ ଆଜି ଗୋଟେ ଏବଂ ଅନେକ ଜାଗାରେ ବାଣ ମଧ୍ୟ ସନ୍ତୋଷ ବାବୁ ଫୁଟିଛି ସତ୍ୟତା ଅଛି ଲୋକାୟୁକ୍ତ ସୋକଜ ମାଗିଛନ୍ତି କିନ୍ତୁ ଆମେ ଆକ୍ସନ୍ କଥା କହୁଛି ଯେଉଁମାନେ ଦୀର୍ଘ ସାତ ମାସ ଧରିକି ଜାଣିସାରିଛନ୍ତି ସେମାନେ ପଇସା ଖାଇଛନ୍ତି ସେମାନେ ନିର୍ଭୟ ବୁଲୁଛନ୍ତି ଖୁଲମଖୁଲା ବୁଲୁଛନ୍ତି ଜିଲ୍ଲାପାଳ କୌଣସି ମନ୍ତବ୍ୟ ଦେଉନାହାନ୍ତି ଲୋକାୟୁକ୍ତଙ୍କ ସୋକଜ ପରେ ଲୋକେ ସିନା ବାଳ ଫୁଟାଇଛନ୍ତି କିନ୍ତୁ ଆକ୍ସନ୍ କଥା ଆମେ ଆଲୋଚନା କରୁଛେ ଆକ୍ସନ୍ ହେବ ତ ଆକ୍ସନ୍ ନେବ କିଏ ଜିଲ୍ଲାପାଳ ତ ଆକ୍ସନ୍ ନେଉନାହାନ୍ତି କିଏ ଆକ୍ସନ୍ ନେବ ଲୋକାୟୁକ୍ତ କ'ଣ ନିର୍ଦ୍ଦେଶ ଦେବେ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇକି ଦେବେ ଯେ ଭିଜିଲାନ୍ସ ଇନକ୍ୱାରି ହେଉ ଭିଜିଲାନ୍ସ ଇନକ୍ୱାରି ହେଲେ ଅତୀତରେ ଯେତେ ଘଟଣା ଘଟିଛି ଭିଜିଲାନ୍ସ ଇନକ୍ୱାରି ହୋଇଛି ଆପଣ ଦେଖିଛନ୍ତି ଆଖିଦୃଶ ଆକ୍ସନ୍ ହୋଇଛି ଅନେକ ଅନେକ ଜାଗାରେ ହେଇଛି ନୟାଗଡ଼ରେ ହେଇନଥାଇପାରେ କିନ୍ତୁ ଅନେକ ଜାଗାରେ ଦୁର୍ନୀତିର ଏବେ କମ୍ ଦିନ ପୂର୍ବରୁ ଆପଣଙ୍କର ଦେଖିଥିବେ ଯେଉଁ ମାନେ ଏସ୍ପି ଆଡ଼ିସନାଲ୍ ଏସ୍ପି ତିନାଥ ମିଶ୍ରଙ୍କ ଉପରେ ଯେଉଁ ନିଆଗଲା ତାଙ୍କୁ ଜବରଦସ୍ତ ଭିଆର୍ଏସ୍ ଦିଆଗଲା ଏବଂ ତିନାଥ ମିଶ୍ରଙ୍କ କେସ୍କୁ ଆପଣ ଉଦାହରଣ ଦେଇ ବିଶ୍ୱାସ କରୁଛନ୍ତି ଯେ ଭିଜିଲାନ୍ସ ଇନକ୍ୱାରି ହେଲେ ଆକ୍ସନ୍ ହେବ ସମୟବାବୁ ମୋର ଆପଣଙ୍କୁ ସେହି ପ୍ରଶ୍ନ ରହିବ ଯେ ଭିଜିଲାନ୍ସ ଇନକ୍ୱାରି ଏବେ ଲୋକାୟୁକ୍ତ ନିର୍ଦ୍ଦେଶ ଦେଲେ ଭିଜିଲାନ୍ସ ଇନକ୍ୱାରି ପାଇଁ ଦେବେ ସୋକଜ ମାଗିଛନ୍ତି ଭିଜିଲାନ୍ସ ଇନକ୍ୱାରି ହୋଇପାରେ ଅତୀତରେ ମଧ୍ୟ ଲୋକାୟୁକ୍ତ ଭିଜିଲାନ୍ସ ଇନକ୍ୱାରି ପାଇଁ କହିଛନ୍ତି କିନ୍ତୁ ଭିଜିଲାନ୍ସ ଇନକ୍ୱାରି ହେଲା ପରେ ମଧ୍ୟ ଇଏ ବଡ଼ ଧରଣ ଦୁର୍ନୀତିରେ ଯେହେତୁ ପ୍ରଭାବଶାଳୀ ଲୋକ ଅଛନ୍ତି ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ ହେଉଛି ସେଠି ଆକ୍ସନ୍ କ'ଣ ହେବ ମୁଁ ଆପଣଙ୍କୁ କହି ରଖୁଛି ଏଇଟା ସ୍ପେସିଫିକାଲି ନୟାଗଡ଼ ପାଇଁ ଏଠି କୌଣସି ଆକ୍ସନ୍ ନିଆଯାଇପାରିବ ନାହିଁ ମୁଁ ଆଜି ବି କହୁଛି ଆଉ ଆସନ୍ତା ମାନେ ବର୍ଷ ଯେତେବେଳେ ଆପଣ ସରିଯିବ ଏଇ ଇଲେକ୍ସନ୍ ଆଉ ଏ ଆକ୍ସନ୍ ସେମାନେ ରିପୋର୍ଟ ମଧ୍ୟ ଦେଇଦେବେ ମାନେ ସୋ କଜ ନୋଟିସ୍ର ରିପୋର୍ଟ ବି ପଳେଇବ କିନ୍ତୁ ଯେଉଁ ଆକ୍ସନ୍ ଯେଉଁଟାକି ସେମାନେ ଦଣ୍ଡିତ ହେବା ଦରକାର ଏତେ ଟଙ୍କାର ରିକଭରି ହେବା ଦରକାର ସେଇଟା କେବେ ହେଲେ ହେଇପାରିବନି ଏ ନୟାଗଡ଼ ସ୍ପେସିଫିକାଲି ଆଉ କେଉଁ ଜିଲ୍ଲାରେ ହେଇପାରେ ଆଉ କେଉଁ ବ୍ଲକ୍ରେ ହେଇପାରେ କିନ୍ତୁ ନୟାଗଡ଼ରେ ମୁଁ ଦୃଢ଼ୋକ୍ତି ମୁଁ ନିଜେ ଉପଭୋକ୍ତା ତେଣୁକରି ମୁଁ ଜାଣିସାରିଛି ସବୁ ରାଇଟ୍ସ ଥାଇକି ମଧ୍ୟ କେବେ ହେଲେ ଏମାନେ ଆକ୍ସନ୍ ନେବେ ନାହିଁ ମୋର ଯେମିତି ଆପଣଙ୍କୁ କହି ରଖୁଛି ମୋତେ ଯେତେବେଳେ ଅନାସ୍ଥା କରାଗଲା ମୋର ମୁଁ ତାପରେ ସୋ କଜ୍ ନୋଟିସ୍ କଲି ତାପରେ ମୋତେ କାହିଁକି ବାହାର କରାଗଲା ତାପରେ ମୁଁ ରିଟ୍ ଫାଇଲ୍ କଲି ରିଟ୍ ଡାଇରେକ୍ସନ୍ ବି ପାଇଲି ହାଇକୋର୍ଟଙ୍କ ଠାରୁ ଯେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଉ ଅଯୋଗ୍ୟ ଘୋଷଣା କରିବା ପାଇଁ 4 ମାସ ନେଇଗଲେ ମ୍ୟାଡ଼ାମ୍ ତାପରେ ମୁଁ ଗଲି କଣ୍ଟେମ୍ପ୍ଟରେ ମଧ୍ୟ ସେମାନେ ହିୟରିଂ କଲେ ହିୟରିଂ ପରେ କ'ଣ ଆକ୍ସନ୍ ନିଆଗଲା ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ ଲମ୍ବା ପ୍ରକ୍ରିୟା ଚାଲିବ ଅନୁସନ୍ଧାନ ଚାଲିବ ଅନୁସନ୍ଧାନ ତ ହେଲା ଜିଲ୍ଲାପାଳ ଉପଜିଲ୍ଲାପାଳ ରିପୋର୍ଟ ଦେଲେ ଜିଲ୍ଲାପାଳକୁ ଆକ୍ସନ୍ ହେଉନାହିଁ ଏଇଠି ସୀତାଂଶ ବାବୁ କହିବେ ସୀତାଂଶ ବାବୁ ଯେଉଁ କଥା ଆମେ ଆଲୋଚନା କରୁଛେ ଏଠି ଶାନ୍ତିଲତା ବେହେରା ଅଭିଯୋଗ କଲେ ଥାନାରେ ଜିଲ୍ଲାପାଳଙ୍କୁ ଜଣାଇଲେ ଏଠି ଭିଜିଲାନ୍ସକୁ ଜଣାଗଲା ତାପରେ ଆପଣ ସବୁଠୁ ନିରାଶ ହେଲା ପରେ ଲୋକାୟୁକ୍ତଙ୍କ ପାଖକୁ ଆସିଲେ ଲୋକାୟୁକ୍ତ ଏବେ ସୋ କଜ୍ ମାଗିଛନ୍ତି ଭିଜିଲାନ୍ସ ଇନକ୍ୱାରି ହୋଇପାରେ ମାନେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ କିନ୍ତୁ କଥା ହେଉଛି ଭିଜିଲାନ୍ସ ଇନକ୍ୱାରି ହେଲେ ସତ ସାମ୍ନାକୁ ଆସିବ ଦୁର୍ନୀତିର ପର୍ଦ୍ଦାଫାସ୍ ହେବ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ ଏ ବିଶ୍ୱାସ ଆପଣଙ୍କର ଅଛି ଆମର କୁହନ୍ତୁ କୁହନ୍ତୁ ଆମର ନିଶ୍ଚିତ ଭାବରେ ମୁଁ କହିବି ଜଣେ ଆଇନଜୀବୀ ହିସାବରେ ନୋ ବଡି ଇଜ୍ ଏଭବ୍ ଲ ସୌମ୍ୟବାବୁ କହିଲେ ଯେ ନୟାଗଡ଼ରେ ଆଟ୍ଲିଷ୍ଟ କିଛି ହେବନି ମୁଁ ଦ୍ୱିମତ ମୁଁ ନିଶ୍ଚିତ ଆପଣଙ୍କ କଥାରେ ଶାନ୍ତିଭୂଷଣ ଏକମତ ଯେ ଆଡମିନିଷ୍ଟ୍ରେଟର ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କୁହନ୍ତୁ ବା ସବ୍ କଲେକ୍ଟର କୁହନ୍ତୁ ସେମାନେ ରେଫର କରିବା କଥା ସେମାନେ ଏଫଆଇଆର କରିବା କଥା ଭିଜିଲାନ୍ସରେ ଆଜି ଏ ଯେଉଁ ଆବେଦନକାରୀ ମାନେ ଲୋକାୟୁକ୍ତଙ୍କ ପାଖକୁ ଆସିଲେ ଏଇଟା ତା ପୂର୍ବରୁ ସେମାନେ ଡାଇରେକ୍ସନ କରିବା କଥା ଯେ ଇଟ୍ ଇଜ୍ ଏ ଫିଟ୍ କେସ୍ ଟୁ ରେଜିଷ୍ଟର୍ଡ ଆଜ୍ ଏ ଭିଜିଲାନ୍ସ କେସ୍ ଏଣ୍ଡ ଟୁ ଇନଭେଷ୍ଟିଗେଟ୍ ଏଣ୍ଡ ଟୁ ଟେକ୍ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଏଗେନ୍ଷ୍ଟ କଲ୍ପ୍ରିଟ୍ ଆଡମିନିଷ୍ଟ୍ରେଟର ନ କରିବାରୁ ବାଧ୍ୟ ହେଇକରି ଆମେ ଲୋକାୟୁକ୍ତ ଆସିଲୁ ଆପଣ ଲୋକାୟୁକ୍ତ ମୁଁ ଏତେ ଦୃଢ଼ ଭାବରେ କହିବି ଲୋକାୟୁକ୍ତ ହେଲେ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଚ୍ୟୁଟରୀ ଜଜେସ୍ ନୋ ବଡି ଯେ ଭାବ ଲ ଯଦି ତାଙ୍କର ନ୍ୟାୟ ଦବାର ନଥିଲା ହୁଏତ ଆଜି ଡାଇରେକ୍ସନ ଦେଇନଥାନ୍ତେ 100% ସେମାନେ ଭିଜିଲାନ୍ସ ପରିସରଭୁକ୍ତ ଆସିବେ 100% ଯଦି ତଥ୍ୟ ଆସିବ ସେମାନେ ଦଣ୍ଡ ପାଇବେ ରିକଭରି ହେବ ବିଳମ୍ବ ହେଲେ ମଧ୍ୟ ନିଶ୍ଚିତ ଭାବରେ ଦୋଷୀ ଏଇ ଯୋଉ ଆମେ ଲୋକାୟୁକ୍ତଙ୍କ ପାଖକୁ ଆସିଛୁ ଲୋକାୟୁକ୍ତଙ୍କ ତଦନ୍ତ ପରିସର ଭିତରକୁ ଆସିଲୁ
निश्चित भाव डायरेक्शन देवे विजिलेंस को ए विश्वास सिद्धांश बाबू जे लोकायुक्त पाखु न्याय मिल आपको जो तदंत रिपोर्ट आधार में सब उपजिलापाल आक्शन होगा कथा आक्शन हम बहुत बहुत धन्यवाद सिद्धांश बाबू संतोष बाबू सौम्य बाबू आप मत बहुत बहुत धन्यवाद प्रश्नकाल सारे कि पूर्व एति कथा कहुपे भापुर हूँ भातहां गोटे जो गयाधर भानुमती पेड़ी खोली सब कलेक्टर ये इनक्वारी कर रिपोर्ट दे सारी 22 प्रकल्प जो 22 प्रकल्प से उदाहरण भाव नहीं सबुठ दुर्नीति एटी 80 कोटी रु अधिक दुर्नीति हो किंतु एथरे जेहेतु प्रभावशाली लोक अच्छा बीडीओ ठू आरंभ कर किरानी पर्यंत पचर मंत्री अच्छा तेनाली आक्शन हम तो ये प्रश्न समस्त मैंने उंकी मारूँ समय सर प्रश्नकाल को ट्विट रखा नमस्कार।